ରାଧେ ରାଧେ ସାଙ୍ଗମାନେ, ଚାଲନ୍ତୁ ବନେଇବା ଆମ ସମସ୍ତଙ୍କର ପ୍ରିୟ ଖଜା। 56 ଭୋଗ ମଧ୍ୟରୁ ଏକ ପ୍ରିୟ ଭୋଗ, ଯାହା କେବଳ ଜଗନ୍ନାଥଙ୍କର ପ୍ରିୟ ନୁହଁ, ଆମ ସମସ୍ତଙ୍କର ପ୍ରିୟ। ଆଉ ଯିଏ ବି ପୁରୀକୁ ଯାଏ, ସେ କେବେ ଖାଲି ହାତରେ ତ ଫେରେ ନା, କିଛି ନା କିଛି ନେଇକି ଆସେ। ଆଉ ତା ଭିତରେ ଖଜାଟା ନିଶ୍ଚିତ ଭାବରେ ଥାଏ, ଯାହାକୁ ଖାଇବା ପାଇଁ ଆମେ ସମସ୍ତେ ଚାହିଁକି ବସିଥାଉ। ଘରୁ ଯେତେବେଳେ କେହି ପୁରୀ ଯାଆନ୍ତି, ସେ ଯେତେବେଳେ ଫେରନ୍ତି, ସାଙ୍ଗରେ ସେଇ ଖଜା ନିହାତି ନେଇକି ଆସିଥାନ୍ତି ଆଉ ସମସ୍ତଙ୍କ ଘରେ ବାଣ୍ଟନ୍ତି। ମୋତେ ତ ତାକୁ ପାଇଲା ପରେ ବହୁତ ଖୁସି ଲାଗେ, କାହିଁକି ନା ସେଇଟା ଏତେ ମିଠା ମିଠା ଆଉ କ୍ରିସ୍ପି କ୍ରିସ୍ପି, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ଆକ୍ଚୁଆଲି ପିଓର ଘିଅରେ ଆପଣ ବନେଇ ପାରିବେ, ନହେଲେ ଆପଣ ତେଲରେ ବି ବନେଇ ପାରିବେ ଯଦି ଘରେ ବନାଉଛନ୍ତି। କିନ୍ତୁ ଠାକୁରଙ୍କ ପାଖରେ ଲଗେଇବା ପାଇଁ ଘିଅ ହିଁ ୟୁଜ୍ କରାଯାଏ। ତଥାପି ରିଫାଇନ୍ ତେଲରେ ଆପଣ ବନେଇକି ଠାକୁରଙ୍କୁ ଲଗେଇ ପାରିବେ। ଆପଣ ଭଲସେ ପୁରା ଭିଡ଼ିଓଟାକୁ ଦେଖନ୍ତୁ, କାହିଁକି ନା ଆକୁ ବନେଇବା ପାଇଁ ପୁରା ଭାଗ ମାପ ସବୁକିଛି ଭଲ ଭାବରେ ଜାଣିବା ଦରକାର। ଆରେ ହଁ, ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ଯେ କେଉଁ ଜାଗାରେ ଏବେ ବି ବାହୁଡ଼ା ବାକି ଅଛି। ତାର ଠିକ୍ ଆନ୍ସର୍ ବହୁତ ଜଣ ତ ଦେଇପାରିଛନ୍ତି, ଆଉ ଯେଉଁମାନେ ଦେଇପାରିନାହାନ୍ତି ତାଙ୍କ ପାଇଁ ମୁଁ କହି ରଖୁଛି, ଏହା ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ମୟୂରଭଞ୍ଜରେ ଅବସ୍ଥିତ ବାରିପଦାରେ, ବାରିପଦା ଜଗନ୍ନାଥ ମନ୍ଦିରରେ ଗୋଟେ ଦିନ ପରେ ବାହୁଡ଼ା ବା ରଥଯାତ୍ରା ହେଇଥାଏ। ରହିଲି, ଧନ୍ୟବାଦ।